ବିପଦ ଶୃଙ୍ଖଳ ଅବସ୍ଥାରେ ଚାନ୍ଦବାଲି ବୈତରଣୀ ସେତୁ। ଚାନ୍ଦବାଲି ସମେତ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଭଳି ତିନି ଚାରୋଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ସେତୁରେ ଦୈନିକ ଯାତ୍ରୀବାହୀ ବସ୍ ସହିତ ହଜାର ହଜାର ଗାଡ଼ି ଯାତାୟତ କରେ। ସମସ୍ତ କଳକାରଖାନା, ବ୍ୟବସାୟ ପ୍ରତିଷ୍ଠାନ ସହିତ ସାଧାରଣ ଯାତ୍ରୀମାନେ ଏହି ସେତୁ ଉପରେ ନିର୍ଭରଶୀଳ। ଏହି ସେତୁ ଉପରେ ଯାତାୟତ କରୁଥିବା ଗାଡ଼ି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ଦିଗରେ ପ୍ରଶାସନର ନିରବତାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଗଲାବେଳେ ଦେଖୁଛୁ ମାଲ୍ ବୋଝେଇ ଗାଡ଼ି ଗଲାବେଳେ ଆମେ ବାଇକ୍ ନେଇକି ତା ଉପରେ ଯିବା ପାଇଁ ସାହସ କରୁନୁ, କାରଣ ପୋଲ ଏମିତି ଭାବରେ ଦୋହଲୁଛି ଏବଂ ଏଠି ଯେଉଁ ଗାତ ସୃଷ୍ଟି ହୋଇଛି ଏହା ଏକ ମରଣଯନ୍ତା। ଏଠି ଶୀଘ୍ର ଯଦି ମରାମତି ଡିପାର୍ଟମେଣ୍ଟ ନ କରେ ଏହା ପାଇଁ ଜନ ଆନ୍ଦୋଳନ ଆରମ୍ଭ ହେବ। ଶୀଘ୍ର ଆସିକି ଆକୁ ଡିପାର୍ଟମେଣ୍ଟ ଆକୁ ମରାମତି କରିକି ଲୋକଙ୍କୁ ଯିବା ଆସିବାର ସୁବିଧା କରାଯାଉ। ଏଇଟା ହେଉଛି ମୁଖ୍ୟ ରାସ୍ତା, କାରଣ ଏଠି ଶହ ଶହ ଲୋକ ଯିବା ଆସିବା, ସମସ୍ତେ ବେପାର ଯେକୌଣସି ଉଦ୍ଦେଶ୍ୟରେ ହେଉ ସମସ୍ତେ ନିର୍ଭର ପୋଲ ଉପରେ। କିନ୍ତୁ ଯଦି ପୋଲର ଅବସ୍ଥା ଏହା ରହିବ ଆମକୁ ଡର ଲାଗୁଛି ଆମେ ବାଇକ୍ ନେଇକି ଯିବା ପାଇଁ, କେତେବେଳେ ପୋଲ ଧସିଯିବ କହି ହେଉନି। ଏଇଠି ଦୁଇଟା ଗାଡ଼ା ହେଇଗଲାଣି, ଆପଣ ଦେଖିପାରୁଥିବେ ଦୁଇଟା ଗାଡ଼ା ହେଇଗଲାଣି ଦେଖିପାରୁଥିବେ, କେତେବେଳେ କ'ଣ ମରଣ ଯନ୍ତା ଏଇଟା କହି ହେବନି, କେତେ ଲୋକଙ୍କ ଜୀବନହାନି ହେବ। ତେଣୁ ମୁଖ୍ୟମନ୍ତ୍ରୀ ମୋର ଏତିକି ନିବେଦନ, ଦୟାକରି ଶୀଘ୍ର ଏହାର ମରାମତି କାର୍ଯ୍ୟ କରନ୍ତୁ। ପୋଲ ଦବିବା ଆରମ୍ଭ ପରେ ଏହି ସେତୁର ସୁରକ୍ଷା ପାଇଁ ଦୀର୍ଘ 2015 ମସିହାରୁ ବିଭିନ୍ନ ସଂଗଠନ ଏବଂ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଆସିଥିଲେ ମଧ୍ୟ ଏଯାବତ୍ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ମରାମତି ଅଭାବରୁ ଦିନକୁ ଦିନ ଏହାର ବେରିଂ ଦବିବାକୁ ଲାଗିଛି। ତେବେ କୌଣସି ସମୟରେ ଏହି ସେତୁଟି ଦବି ଭୁବନେଶ୍ୱର ରସୁଲଗଡ଼ ନିର୍ମାଣାଧୀନ ସେତୁ ଭଳି ଧନଜୀବନ ବିପନ୍ନ ନହେବ ତାହା କହି ହେବ ନାହିଁ। ଇଏ ଯେଉଁ ପୋଲର ସମସ୍ୟା ଆଜିର ନୁହେଁ, ଇଏ ପୋଲ ସମସ୍ୟା ଦୀର୍ଘ ଦିନର ସମସ୍ୟା। ଏ ଅଞ୍ଚଳର ଆମେ ଯେଉଁ ଅଧିବାସୀ ଅଛୁ, ସରକାର ଏବଂ ଏଇ ଯେଉଁ ଡିପାର୍ଟମେଣ୍ଟ ପାଖରେ ବାରମ୍ବାର ନିବେଦନ କଲେ ମଧ୍ୟ ସେମାନେ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ ଆମେ ତ ଭାବୁଛେ ଏଠି ମଣିଷକୃତ ଗର୍ତ୍ତ ସୃଷ୍ଟି ହେଇଛି। ଇଏ ଯେଉଁ ଇଏ ଅଞ୍ଚଳରେ ଯେଉଁମାନେ ନିର୍ଭର କରୁଛନ୍ତି ଏ ପୋଲ ଉପରେ, ସେମାନଙ୍କର ଧନ ଜୀବନକୁ ଏଠି ବାଜି ଲଗାଇ ଦେଉଛନ୍ତି। ଏଠି ମରଣ ଯନ୍ତାରେ ସେମାନଙ୍କୁ ଶିକାର କରିବା ପାଇଁ ଇଏ ଡିପାର୍ଟମେଣ୍ଟ ଏବଂ ସରକାର ମସୁଧା କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ। ବୈତରଣୀ ସେତୁ ଏବେ ବିପଦରେ, ଗୋଟିଏ ପଟରେ ଏବେ ଦୁଇ ଦିନ ହେବ ଛଅ ଫୁଟର ଗାଡ଼ ସୃଷ୍ଟି ହୋଇଛି, କେତେବେଳେ ପୋଲ ଦବିବ ଏବଂ ଦୁଇ ଜିଲ୍ଲାର ଯୋଗାଯୋଗ ବିଚ୍ଛିନ୍ନ ହେବ, ନିଶ୍ଚିତ ଭାବରେ ଏଇଟା ବଡ଼ ବିପଦରୁ ରକ୍ଷା ପାଇବେ ଲୋକ। ନିଶ୍ଚିତ ଭାବରେ ଏଥିପ୍ରତି ବିଭାଗ ପକ୍ଷରୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ନହେଲେ କୌଣସି ମୁହୂର୍ତ୍ତରେ ପୋଲ ଦବି ଶହ ଶହ ଲୋକଙ୍କର ପ୍ରାଣହାନୀ ହେବ। ଏହା ପୂର୍ବରୁ ବିଭାଗ ସତର୍କିବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ଚାନ୍ଦବାଲୁ ଭାଗ୍ୟ ସେଠୀ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।